ଶସ୍ୟ କାରଖାନା ମାଲିକଙ୍କୁ ସାତ ଖୁନ ମାଫ। ଚାରି ଶ୍ରମିକଙ୍କ ମୃତ୍ୟୁ ପରେ ବି ଲାଗିଲାନି ଦଫା 302। ପିସି ଖାଇ ଗୁଟକା ରାକ୍ଷସଙ୍କ ସୁରକ୍ଷାରେ କି ଦୁଇ ମନ୍ତ୍ରୀ। କୁଆଡ଼େ ଗଲା ଶିଳ୍ପ କ୍ଷେତ୍ରରେ ସୁରକ୍ଷା ଗାଇଡଲାଇନ। ଦୁର୍ଘଟଣା ରୋକିବା ପାଇଁ ରୋଡ୍ ମ୍ୟାପ୍ ଫେଲ। ନଜର ପକାନ୍ତୁ ଏ ସରକାରୀ ତଥ୍ୟ ଉପରେ। ରାଜ୍ୟରେ ମୋଟ 4490 କାରଖାନା, 2497 ବଏଲର, ତା ଭିତରୁ 35 ଦୁର୍ଘଟଣା ପ୍ରବଣ କାରଖାନା। 545 କାରଖାନାରେ ବିପଦ ସଂକୁଳ ପ୍ରକ୍ରିୟାରେ କାମ ଚାଲିଛି। ଗତ 4 ବର୍ଷରେ ଗଲାଣି 41 ଶ୍ରମିକଙ୍କ ଜୀବନ। ଦୁର୍ଘଟଣାକୁ ରୋକିବା ପାଇଁ 2019 ପ୍ରସ୍ତୁତ ହୋଇଥିଲା ରୋଡ୍ ମ୍ୟାପ୍। 10 ପଏଣ୍ଟରେ ପ୍ରମୁଖ ଥିଲା ବାର୍ଷିକ ସୁରକ୍ଷା କ୍ୟାଲେଣ୍ଡର, ସୁରକ୍ଷା ପାଇଁ ମୋବାଇଲ ଆପ୍, ସୁରକ୍ଷିତ ହଟସ୍ପଟ, ଟେକ୍ନୋଲୋଜି ଆଉ ସୁରକ୍ଷା ମକ୍ ଡ୍ରିଲ। କଡ଼ାକଡ଼ି ପାଳନ ପାଇଁ ଗାଇଡଲାଇନ୍ ଜାରି ହେଲା, ହେଲେ ପାଳନ ହେଲା ନାହିଁ। ଯାହାର ବଡ଼ ଉଦାହରଣ ହେଉଛି ସମ୍ବଲପୁରର ପରଧିପାଲି ଗୁଟକା କାରଖାନାରେ ଅଗ୍ନିକାଣ୍ଡ। ଆପଣ ଯେତେ ଡେରି କରିବେ ଇନଭେଷ୍ଟିଗେସନ, ଯେତେ ଡେରିରେ ଆପଣ ଚାର୍ଜସିଟ୍ ଦେବେ, ଯେତେ ଡେରି ପର୍ଯ୍ୟନ୍ତ ଆପଣ କେସ୍କୁ ଗୋଡ଼େଇବେ, ନିଶ୍ଚିତ ଭାବେ ଏଭିଡେନ୍ସ ଫେଡ୍ ହେଇଯିବ। ସେଇ ଷ୍ଟ୍ରଙ୍ଗ ଏଭିଡେନ୍ସ କ୍ରିଏଟ୍ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡିଫିକଲ୍ଟ ହୁଏ ସବୁ କେସ୍ରେ, ଏଇ କେସ୍ରେ ବୁଝିନି। ତ ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ଦାବି ମଧ୍ୟ ରହିବ, ଯଥାଶୀଘ୍ର ଆର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପାନ୍ ମସଲା ନାଁରେ ବେଆଇନ ଭାବେ ତିଆରି ହେଉଥିଲା ଗୁଟକା। କମଲା ପସନ୍ଦ, ସଫଲ, ବିମଲ ଗୁଟକା କରି କୋଟି କୋଟି ଟଙ୍କା ଇନକମ୍ କରୁଥିଲେ କାରଖାନା ମାଲିକ। କାରଖାନାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା କି ପାଳନ ହୋଇନଥିଲା ଫ୍ୟାକ୍ଟ୍ରି ବଏଲରର ଗାଇଡଲାଇନ୍। 4 ଶ୍ରମିକଙ୍କ ଜୀବନ ଗଲାଣି, ହେଲେ ବିଜ୍ଞାପନରେ ଦାମୀ ବଲିଉଡ ଷ୍ଟାରଙ୍କୁ କୋଟି କୋଟି ଦେଉଥିବା କମ୍ପାନୀ ମାଲିକ ମୃତ ଶ୍ରମିକଙ୍କ ପରିବାରକୁ ଦେଇନାହାନ୍ତି କ୍ଷତିପୂରଣ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳ କହିଲେ 7 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆଉ ସେଥିରେ ପୁଣି 4 ଜଣଙ୍କର ଜୀବନ ବଳି ପଡ଼ିଲାଣି, ଆଉ ତାପରେ ବି ଯଦି ଡେଡ୍ଲାଇନ୍ କ୍ରସ୍ କଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ନିଶ୍ଚିତ ରୂପରେ ଆପଣ ଚିନ୍ତା କରନ୍ତୁ, ସେଇ ଯେଉଁ ଗୁଟକା କମ୍ପାନୀ ଅଛନ୍ତି ତାଙ୍କ ସହ ସ୍ଲିପିଂ ପାର୍ଟନରରେ ଅଦୃଶ ଶକ୍ତିମାନେ ରହିଛନ୍ତି, ଯାହାର ପର୍ଦ୍ଦାଫାସ ହେବା ଦରକାର। ସମ୍ବଲପୁର ଗୁଟକା କାରଖାନା ଅଗ୍ନିକାଣ୍ଡରେ ବଡ଼ ପ୍ରଶ୍ନ, ସଫଲ ବିମଲଙ୍କ ପୃଷ୍ଠପୋଷକ କିଏ, କାହିଁକି ବନ୍ଧା ହେଲେ ନାହିଁ ମାଲିକ। ସମ୍ବଲପୁର ସୁରେନ୍ଦ୍ର ବାରିକ ଓ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।